ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ। ଅପରାଧୀ ଓ ଭାଇଗିରିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଓଡ଼ିଶା। ଏହା ବିହାର ନୁହେଁ କି ଉତ୍ତରପ୍ରଦେଶ ନୁହେଁ, ଏହା ଓଡ଼ିଶା। ଏବଂ ଦିନ ଦ୍ୱିପହରେ ପୋଲିସ ଆଖିରେ ଆଙ୍ଗୁଳି କେଞ୍ଜି ଯେଉଁଭଳି ଭାବରେ ପୋଲିସ ସମ୍ମୁଖରେ ପିଟି ପିଟି ଲୋକଙ୍କୁ ମାରି ଦିଆଯାଉଛି ଓ ରେପ୍ ହେଉଛି ଏବଂ ଚୋରି ଡକାୟତ ବଢ଼ି ଚାଲିଛି, ସାଧାରଣ ଜନତା କ'ଣ, ପୋଲିସ ମୁଖ୍ୟ ମଧ୍ୟ ଘରୁ ବାହାରିବାକୁ ଡରିବେ ଆଗାମୀ ଦିନରେ। ଯେଉଁଭଳି ଭାବେ ଅପରାଧୀମାନେ ଖୁଲମ ଖୁଲା କହୁଛନ୍ତି, ପୋଲିସ ଆମର କ'ଣ କରିବ, ଆଇନ ବ୍ୟବସ୍ଥା ଆମର କିଛି କରିପାରିବ ନାହିଁ, ମର୍ଡର କରିବୁ, ଜେଲ୍ ଯିବୁ, ବେଲ୍ରେ ଆସିବୁ, ପୁଣି ମର୍ଡର କରିବୁ। ଏହା କୌଣସି ଯାତ୍ରା ବା ସିନେମାର ସଂଳାପ ନୁହେଁ। ଏହା ଆମେ କହୁନାହୁଁ। ଏହା ଆଜିର ଦିନରେ ବ୍ରହ୍ମପୁର ଘଟଣା ହେଉ, ଭୁବନେଶ୍ୱର ଘଟଣା ହେଉ, କେନ୍ଦ୍ରାପଡ଼ା ଘଟଣା ହେଉ କି ଢେଙ୍କାନାଳ ଘଟଣା ହେଉ, ଏହା ତାର ନିଚ୍ଛକ ପ୍ରମାଣ। ବ୍ରହ୍ମପୁର ଗିରି ରୋଡ୍ ଅଞ୍ଚଳରେ ଦୁଇ ଯୁବକଙ୍କ ଦାଦାଗିରି ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ସୂଚନା ଅନୁସାରେ, ଜଣେ ପୁରୁଷ ଏବଂ ତାଙ୍କ ମହିଳା ମିତ୍ର ରାସ୍ତାରେ ଯାଉଥିବା ବେଳେ ହଠାତ୍ ଦୁଇ ଯୁବକ ତାଙ୍କୁ ଅଟକାଇ ଗାଳି ଗୁଲଜ କରିଥିଲେ। ପରେ କଥା କଟାକଟି ହିଁ ଭୟଙ୍କର ରୂପ ନେଇଥିଲା। ସାର୍ବଜନୀନ ସ୍ଥାନରେ ଯେଉଁଭଳି ଭାବରେ ନିର୍ମମ ଭାବେ ପିଟି ଚାଲିଥିଲେ ସର୍ବସମ୍ମୁଖରେ, ଏଥିରୁ ପ୍ରମାଣିତ ହେଉଛି ଯେ ପୋଲିସ ପ୍ରତି ଆଉ ଅପରାଧୀ ଏବଂ ଭାଇଗିରିମାନଙ୍କର ଭୟ ନାହିଁ। ଆକ୍ରମଣକାରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛି ପୋଲିସ, ଦେଖିବାକୁ ବାକି ରହିଲା। ଆପଣମାନେ ଦେଖୁଛନ୍ତି ଓଡ଼ିଶା 19।